ବାହାଘର ପରେ ଏବେ ସମୁଦ୍ର କୂଳରେ ବୁଲୁଛନ୍ତି ସାଇ ଏବଂ ସାରା ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ କି ଗତଦିନମାନଙ୍କରେ ସାଇ ଏବଂ ସାରା ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ବାହାଘର ପରେ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି କିନ୍ତୁ ବାହାଘର ପୂର୍ବରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଆଉ ସାଇ ସାରାଙ୍କୁ ଛାଡ଼ି ଅନ୍ୟ ଜଣେ ହିରୋଇନ୍ଙ୍କ ପ୍ରେମରେ ପାଗଳ ଥିଲେ ଆଉ ଏହି କାରଣରୁ ସାରାର ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଆଉ ଏଥିପାଇଁ ସାଇ ଜେଲ୍ ବି ମଧ୍ୟ ଯାଇଥିଲେ ଆଉ ଦୀର୍ଘ ତିନି ମାସ ଜେଲ୍ରେ ରହିଲା ପରେ ସେ ପୁଣି ଥରେ ସାରାଙ୍କ ପାଖକୁ ଫେରିଥିଲେ ଆଉ ପରବର୍ତ୍ତୀ ସମୟରେ ଦୁହିଁଙ୍କର ବାହାଘର ମଧ୍ୟ ହୋଇଥିଲା ଆଉ ଏହାରି ମଧ୍ୟରେ ସାଇ ଏବଂ ସାରାଙ୍କ ବାହାଘରକୁ ପ୍ରାୟ ଚାରିମାସ ସମୟ ବିତିଗଲାଣି ଆଉ ବାହାଘର ପରେ ସେମାନେ ଭୁବନେଶ୍ୱରରେ ଏକ ଭଡ଼ା ଘରେ ଏକାଠି ରହୁଥିବାର ନଜର ଆସିଛନ୍ତି ଆଉ ବାହାଘର ପରେ ଦୁଇ କଳାକାର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଫେରିଛନ୍ତି ଦୁଇ ଜଣ ଯାକ ଓଡ଼ିଆ ସିରିଏଲ୍ରେ ଅଭିନୟ କରୁଥିବାର ନଜର ଆସିଛନ୍ତି ତ ଫ୍ରେଣ୍ଡସ୍ ସାରା ଏବେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଥିଲାବେଳେ ସାଇ ବି ମଧ୍ୟ ଅନ୍ୟ ଏକ ସିରିଏଲ୍ରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି ଆଉ ଏହାରି ମଧ୍ୟରେ ସାରା ଓ ସାଇ ବାହାଘର ପରେ ଏକାଠି ବୁଲୁଥିବାର ନଜର ଆସିଛନ୍ତି ପୁଣି ଥରେ ଏକାଠି ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି ସାରା ଓ ସାଇ ହାତରେ ହାତ ରଖି ଏକାଠି ସମୁଦ୍ରକୂଳରେ ବୁଲୁଥିବାର ଦେଖାଦେଇଛନ୍ତି ଓଲିଉଡର ଏହି ଜବରଦସ୍ତ ଯୋଡ଼ି ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ସାରା ଏବଂ ସାଇଙ୍କ ଯୋଡ଼ି କେମିତି ଲାଗେ ଆମେ कमेन्ट रे निश्चित भाइ कमेन्ट आउ आउँपरि परी र रो निकि खबर गुडिक विषय अधिक जाँदापि को सब्सक्राइब करी पाखर बेल आइकन को दबे दिनु